हाय साଙ୍ଗମାନେ ମୁଁ ଜିକିତିକା ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ୱେଲକମ୍ ମାଇ ଚ୍ୟାନେଲ। ବିଲରେ ଏଠି ଦେଖନ୍ତୁ କେତେ ସୁନ୍ଦର ଜାଗା। ଆମର ଏଠି ଯୋଉ ଧନିଆ ପତ୍ର ପାଳଙ୍ଗ ଶାଗ ସବୁ ହେଇଛି ପରିବା ବିଲରେ ବଢ଼ିଆ ହେଇଛି। ଆମେ ତ ଯୋଉ ଏଠିକି ଆସିଛୁ ଆମ ବିଲକୁ ପରିବା ନେବା ପାଇଁ। ପରିବା ଘରେ ନାହିଁ। ଧନିଆ ପତ୍ର ଖାଲି ନାହିଁ, ଧନିଆ ପତ୍ର ଖାଲି ନାହିଁ। ଧନିଆ ପତ୍ର ସବୁ ନେଇଯାଉଛି। ଆଉ ଗୋଟେ ଜାଗା ଦେଖନ୍ତୁ ଏପଟରେ କେତେ ସୁନ୍ଦର ଜାଗା ଅଛି। ଏଇଠି ଯୋଉ ଗଛ ସବୁ ଅଛି ତା ଭିତରେ ଗୋଟେ ମଲ୍ ଅଛି। ସେ ମଲ୍ ଭିତରେ ସବୁ ସପିଂ କରାଯାଏ। ବଢିଆ ଜିନିଷ ଗୁଡାକ ଅଛି। ଆମେ ସେଇଠିକି ଯାଉ, ଟିକେ ସପିଂ କରି ମହଲ କୋଉଠି ହେଲା? ମଜାକିରେ କହିଦେବି। ଆମେ ତାଙ୍କ ଯୋଉଟାରେ ଯିବି କିଛି ନଥିବ। ତାଙ୍କର ଝିଅଟା ବନା ହେଇନଥିବ, ସେ ଭାବିବେ। ହାପି ବାର୍ଥଡେ ଛୁରୀ ପାଣିଲା ବେଳକୁ ଖାତା କୋଉଠି ଆଣିଲୁ? କହିଲା ମାମା ସିଲେଇ କରିଦି ଆମର ପୂଜା ସରିଗଲା। ଆଉ ଏବେ ବିଜୁଆରେ ପଡିଲା ସବୁ ଚିଆଇ ଯାଇଥିଲା, ଚିଆଲି ବି ପଡିଲା। ଏଇଆ ହେଲା କଣ? ଖାଇଦେ ନମାଜ ଟାଇମ୍ ନମାଜ ପଢୁ ନମାଜ ଟାଇମ୍ কি